ଜିଲ୍ଲାରେ କାୟା ମେଲାଇଛି ସ୍କପ୍ ଟାଇଫସ୍। ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ପୁଣି 7 ଜଣ ସ୍କପ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍କପ୍ ଟାଇଫସ୍ରେ ବର୍ତ୍ତମାନ ସୁଦ୍ଧା ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ସୁନ୍ଦରଗଡ଼ରେ ସ୍କପ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 169ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ପାଇଁ ଡାକ୍ତରୀ ଦଳ ପ୍ରସ୍ତୁତ ରହିବା ସହ ଆବଶ୍ୟକୀୟ ଔଷଧ ମହଜୁଦ ରହିଛି। ଏହାସହ ସଠିକ୍ ଭାବେ ପରୀକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକମାନଙ୍କୁ ଜ୍ୱର, ମୁଣ୍ଡବିନ୍ଧା ଓ ଛାତି ଦରଜ ହେଉଥିବା ଲକ୍ଷଣମାନ ଦେଖାଦେଉଛି। ଲୋକଙ୍କୁ ସଚେତନ କରିବା ଲାଗି ଆଶାକର୍ମୀ ଓ ANM-ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୁନ୍ଦରଗଡ଼ ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାରେ ତ ଆମର 132 ଜଣ ଜାନୁଆରୀ 1 ତାରିଖରୁ ଏଇ ବର୍ଷର 132 ପଜିଟିଭ ବାହାରିଛନ୍ତି। ସେଥିରୁ ପ୍ରାୟ ସମସ୍ତେ ତ କ୍ୟୁର୍ ହୋଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହୋଇଛି, ତାକୁ ଆମେ ଇନକ୍ୱାରି କରି ଭେରିଫାଇ କରିବୁ। ଆଉ ଯେଉଁ କେସ୍ଟି ବିଷୟରେ ଆଲିଗେସନ୍ ଆସୁଛି ସେଇଟାରେ ତା'ର ଆଇସିୟୁରେ ଥିଲା ଏବଂ ଅନ୍ୟାନ୍ୟ ଡିଜିଜ୍ରେ ପ୍ରାୟ 20 ଦିନ ଧରିକି ସେ ଟ୍ରିଟମେଣ୍ଟରେ ରହିଥିଲେ। ନିୟନ୍ତ୍ରଣ ପାଇଁ ଆମର ତ ଡ୍ରଗ୍ସ ଆଭେଲେବୁଲ, ଟେଷ୍ଟିଂ ଫାସିଲିଟିଜ୍ ବି ଆମର ଆଭେଲେବୁଲ, ଆଉ ICU ଷ୍ଟାଫ୍ମାନଙ୍କୁ ତ ସବୁବେଳେ ଡକ୍ଟରମାନଙ୍କୁ କରାହେଉଛି। ଖାଲି ଗୋଟେ କେସ୍ ସସ୍ପେକ୍ଟ କରିବେ ଏବଂ ଲାବୋରେଟୋରୀକୁ ପଠାଇବେ ଫର୍ କନଫର୍ମେସନ୍, କନଫର୍ମ ହୋଇଗଲେ ଟ୍ରିଟମେଣ୍ଟ ଆମର ଆରମ୍ଭ କରିଦେଉଛୁ।